ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome, welcome back to my YouTube shorts. ଆଜି ମୁଁ ପ୍ରସ୍ତୁତ କରିଥିଲି ସଜନା ଛୁଇଁ ଆଳୁ ଆଉ ସୋରିଷ ମସଲା ଦେଇକି ଭଜା। ତ ପ୍ରଥମେ କ'ଣ କରିଥିଲି ନା, ଛୁଇଁକୁ ଭଲ ଭାବରେ କାଟି ଦେଇଥିଲି ଆଉ ତାପରେ ଆଳୁକୁ ଟିକେ ମୋଟା କରିକି କାଟି ଦେଇଥିଲି, ଯେହେତୁ ଛୁଇଁଟା ଟିକେ ସିଝିବାକୁ ସମୟ ଲାଗିବ। ଦେନ୍ କ'ଣ କରିଥିଲି ନା, ଭଲ ପାଣିରେ ଛୁଇଁ ଆଉ ଆଳୁକୁ ଭଲ ଭାବରେ ଧୋଇ ଦେଇଥିଲି। ତ ଧୋଇଲା ପରେ କ'ଣ କରିଥିଲି ନା, କଡ଼େଇ ଗରମ କରିଥିଲି ଆଉ କଡ଼େଇ ଗରମ ହେଲା ପରେ ସୋରିଷ ତେଲ ଦେଇଥିଲି। ପୂର୍ବ ଭିଡ଼ିଓ ମାନଙ୍କରେ ରିଫାଇନ୍ ଅଏଲ୍ ୟୁଜ୍ କରୁଥିଲି, ତାପରେ ମୋତେ ଲାଗିଲା କି ନାଇଁ, ସୋରିଷ ତେଲ ଖାଇବା ଦରକାର, ବହୁତ ରିଫାଇନ୍ ଅଏଲ୍ ୟୁଜ୍ ହେଇଗଲା। ତ ତାପରେ ମୁଁ ଫୁଟଣ ଦେଇଥିଲି ତେଲ ଗରମ ହେଲା ପରେ, ଆଉ ଫୁଟଣ ଦେବା ପରେ ମୁଁ ଏଠି ଦେଇଥିଲି କଟା ହେଇ ରଖିଥିବା ଆଳୁ ଦେଇଥିଲି, ଟିକେ ଲୁଣ ଦେଇଥିଲି ତାକି ଆଳୁ ଭଲ ଭାବରେ ସିଝିବ। ଆପଣମାନେ ଏଇ ଷ୍ଟେପ୍ଟାକୁ ସ୍କିପ୍ କରିପାରିବେ। ଯଦି ଆଳୁରେ ଆପଣ ଲୁଣ ନ ପକାଉଛନ୍ତି, ମସଲା କଷିଲା ବେଳେ ଲୁଣ ପକାଉଛନ୍ତି ତ ଚଳିବ, କିଛି ନାହିଁ, ନୋ ଇସ୍ୟୁ। ଦେନ୍ ମୁଁ ଟିକେ ଢାଙ୍କି ଦେଇଥିଲି ଆଉ କିଛି ସମୟ ଢାଙ୍କିବା ପରେ ଆଳୁକୁ ଓପନ୍ କରିଥିଲି। ଜଷ୍ଟ ଟିକେ ପୋଡ଼ି ଯାଇଥିଲା, କାହିଁକିନା ମୁଁ ସେପଟେ କିଛି ଗୋଟେ କାମରେ ବ୍ୟସ୍ତ ରହିଥିଲି। ଛାଡ଼, ମୁଁ ନିଜେ ତ ଖାଇବି, କେଉଁ ଅନ୍ୟମାନେ ଖାଉଛନ୍ତି କି ମୋତେ କହିପାରିବେ? ବାକି ଆପଣମାନେ ଦେଖୁଛନ୍ତି ତ, ଖାଇଲି ତ ମୁଁ ନା, ଟେଷ୍ଟ କରିନାହାନ୍ତି ତ ବେଶୀ କିଛି ଜଜମେଣ୍ଟ ଦେବେନି ବୋଲି ମୁଁ ଭାବୁଛି, as per you are my family. So ତ ତାପରେ ମୁଁ କ'ଣ କରିଥିଲି ନା, ବେସର ଦେଇ ଦେଇଥିଲି, ତାପରେ ଲୁଣ ପକାଇ ଦେଇଥିଲି। ମସଲାରେ ମୁଁ ବେଶୀ କିଛି ଦେଇନଥିଲି, କାହିଁକିନା ଯେହେତୁ ଆମେ ବେସର ବନାଉଛେ, ତ ବେସରରେ କିଛି ବେଶୀ ମସଲା ନ ଦେଲେ ବି ଭଲ ଲାଗିବ। ନର୍ମାଲ୍, ଯେତେ ନର୍ମାଲ୍ ଆଉ ଇଜି ଖାଇବାଟା ଆମେ ବନେଇବା ନା, ସେଟା ପାଟିକୁ ବି ଭଲ ଲାଗିବ ଆଉ ହେଲ୍ଥ ପ୍ରତି ବି ଭଲ। ତ ତାପରେ ମୁଁ ମସଲାକୁ ଢାଙ୍କି ଦେଇଥିଲି, କାହିଁକିନା ମସଲାକୁ ଟିକେ ଢାଙ୍କିଲେ ସେଇଟା ଯେଉଁ ତା'ର ସ୍ମେଲଟା ମ୍ୟାନେଜ୍ ହୁଏ ଆଉ ଭଲ ବି ଟେଷ୍ଟ ଆସେ। ତ ଯାହା ବି ଖାଇବାରେ ମସଲା କଷାଉଛନ୍ତି, ତା ଭିତରେ ଆପଣ ଘୋଡ଼ାନ୍ତୁ, ଭଲ ଟେଷ୍ଟ ଆସିବ। ତାପରେ ସୋରିଷ ମସଲା ଦେଖନ୍ତୁ, ଟିକେ ଟିକେ ତେଲ ବାହାରିବାକୁ ଷ୍ଟାର୍ଟ କରିଥିଲା। ତେଲଟା ଯେତେ ଭଲ ଭାବରେ ଦେଖାଯାଉନି। ତାପରେ କ'ଣ କରିଥିଲି ନା, ମୁଁ ପାଣି ଦେଇ ଦେଇଥିଲି, ଆବଶ୍ୟକ ଅନୁସାରେ ପାଣି ଦେଇଥିଲି, ତାକି ଛୁଇଁ ଆଳୁ ଭଲ ଭାବରେ ସିଝିଯାଉ। ତ ସେଥିଲାଗି ମୁଁ ଫାଷ୍ଟ କ'ଣ କରିଥିଲି, ଘୋଡ଼େଇ ଦେଇଥିଲି। ତ ସେ ଆଳୁ ଆଉ ମସଲା ଯେତେବେଳେ ସିଝିକି ଫୁଟିବାକୁ ଲାଗିଲା, ମୁଁ କ'ଣ କରିଥିଲି ନା, ସଜନା ଛୁଇଁକୁ ପକାଇ ଦେଇଥିଲି ଆଉ ପକାଇଲା ପରେ ଟିକେ ଢାଙ୍କି ଦେଇଥିଲି। ତାପରେ କିଛି ସମୟ ପରେ କଲି ଆଉ ରେଡ଼ି ହେଇଯାଇଥିଲା ମୋର। ଆଉ ଭାତ, ପାମ୍ପଡ଼, ସାଲାଡ଼ ଲଗେଇକି ଖାଇ ଦେଇଥିଲି।